ଦେଖନ୍ତୁ ଆମର କଳମ ଶାଗ ରଖା ହେଇଛି। ये आम कदमी गच कि सुंदर कदमी देखिए देखो एलोवेरा लगे आम भेंडी गच देखु ଭେଣ୍ଡି ଗଛ କେତେ ସୁନ୍ଦର ଭେଣ୍ଡି ହେଇଛି। ଏଠି ଧନିଆ ପଡ଼ିଛି, ଏଠି ମେଥି ଧନିଆ ବି ପଡ଼ିଛି, ମେଥି ଆଉ ଧନିଆ ଆମର ଆହୁରି ସବୁ ଗଛ ଲଗା ହବ ଫଳ ହେଉଛି। ଦେଖନ୍ତୁ ଆମ ଫୁଲ ଏଇଟା ଆମ ଗାର୍ଡେନ ଆହୁରି ଲଗେଇଲେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଏଇଟା ନ୍ୟୁ ଷ୍ଟାର୍ଟିଂ, ଆମେ ନ୍ୟୁ ନ୍ୟୁ ଷ୍ଟାର୍ଟ କରୁଛୁ। ଏଗୁଡ଼ା ସବୁ ଖୋଳା ହେଇଛି, ହବ ଖାଲି ସେ ଶାଗ ହିଁ ହେଇଛି ଆଉ ଭେଣ୍ଡି। କିଛି ହେଲେ ଆପଣଙ୍କୁ ସେୟାର କରିବି। ଥ୍ୟାଙ୍କ ୟୁ।